ଆଜି ଏହି ଅନଶନକୁ ବିଭିନ୍ନ ମହିଳା ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ଆମ ସହିତ କିଛି ମହିଳା ସଂଗଠନ କିଛି ଅଛନ୍ତି, ମାନେ ସମସ୍ୟା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ମାଉସୀ ଅର୍ଗସ୍କୁ ସ୍ୱାଗତ କରୁଛି, କ'ଣ କହିବେ ମାସୀ? ଆଜି ଆପଣ ଆସିକି ଆସିଛି ବସିଛନ୍ତି, କାହିଁକି ବସିଛନ୍ତି, କ'ଣ କହିବେ ମାଉସୀ? ମେଡିକାଲ କିଛି ସୁବିଧା ନାହିଁ ଆମ ରାୟଗଡ଼ାରେ, ଯୋଉ ପାଇଁ ଯାଉଛୁ ଫେରିକିରି ଆଉଛୁ, କିଏ ପଠେଇ ଦଉଛି କୋରାପୁଟ, କିଏ ପଠେଇ ଦଉଛି ବିଷ୍ଣୁ କଟକ, କିଏ କୋଉଠିକି ପଠେଇ ଦଉଛି। ଆମ ହାତରେ ପଇସା ପତ୍ର ଅସୁବିଧା, ଆମେ ମେଡିକାଲ କି ଗରିବ ଲୋକ ଯାଇପାରୁନୁ। ତ ଧନ୍ୟବାଦ। ନିଶ୍ଚିତ ଭାବରେ ଯଦି କହିବାକୁ ଗଲେ ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଗରିବ ଶ୍ରେଣୀର ଅଧିକ ଗରିବ ଶ୍ରେଣୀର ଜନସାଧାରଣ ବସବାସ କରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କର ବହୁତ ସମସ୍ୟା ରହୁଛି, ଯେହେତୁ ବିଭିନ୍ନ ସମୟରେ ସେମାନଙ୍କୁ ବାହାରକୁ ଯିବାକୁ ପଡୁଛି, ଅନେକ ଖର୍ଚ୍ଚ ଦେବାକୁ ପଡୁଛି, ଫଳରେ ଯେତେବେଳେ ସେମାନଙ୍କ ପାଖରେ କୌଣସି ପ୍ରକାର ଅର୍ଥର ଅଭାବ ରହିଥିଲେ ମଧ୍ୟ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଫଳରେ ଜୀବନ ମଧ୍ୟ ହାନି କରୁଛି। ତେଣୁ ବାରମ୍ବାର ଦାବି ସତ୍ତ୍ୱେ ସରକାର ଏହି ଗୁହାରି ଶୁଣୁନାହାନ୍ତି, ଏଣୁ ଆଜି ଯୁବ ବିକାଶ ପରିଷଦ ତରଫରୁ ଏଠାରେ ଅନଶନ ଦିଆଯାଇଛି। ତେବେ ସରକାର ଏହି ଗୁହାରି କେତେବେଳେ ଶୁଣୁଛନ୍ତି ତାହା ସମୟ ହିଁ କହିବ। ରାୟଗଡ଼ାରୁ ଅଜରତ ଅର୍ଗସ୍ ନ୍ୟୁଜ୍।